ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖୁଛନ୍ତି, ବର୍ତ୍ତମାନ ମୁଁ ଭିଡ଼ିଓ କରିବାକୁ ରାତି 11ଟାରେ ପୁରା ଜୋରସୋରରେ ପ୍ରୋସେସିଂରେ ମୁଁ ଚାଲିଛି ଏ ଭିଡ଼ିଓ ବନେଇବା ପାଇଁ। ଇଏ ହେଉଛି ମୋ ହ୍ୱାଇଟ୍ ବୋର୍ଡ଼, ଯାହା ମୁଁ ଡେଲି ପ୍ରାକ୍ଟିସ୍ କରେ। ଡେଲି ଏଥିରେ ମୁଁ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରେ ଆଉ ମୁଁ ଲେଖେ। ବର୍ତ୍ତମାନ ମୋର ଚାଲିଛି ସବୁ ଟେକ୍ନିକ୍ସ, ସବୁ ଜିନିଷ ଉପରେ କେମିତି ଭଲ କଣ୍ଟେଣ୍ଟ ପାଇବା ପାଇଁ ମୁଁ ଆ ପାଇଁ ଗୋଟେ ଚାଲିଛି, ଭଲ କଣ୍ଟେଣ୍ଟ କେମିତି ମୁଁ ତିଆରି କରିବି। ରାତି 11ଟା ହେଇଛି, ସେଇ ହିସାବରେ କଥାବାର୍ତ୍ତା କରନ୍ତୁ ସାଙ୍ଗମାନେ। ନା ଝୁକେଗା ନା ରୋକେଗା। ଆଉ ତା ପାଇଁ ମୁଁ ମେଟେରିଆଲ୍ ବି କିଛି ରଖିଛି। ଆପଣ ଦେଖୁଛନ୍ତି, ଏଇ ଯେଉଁ ମେଟେରିଆଲ୍, ମୁଁ ଅନ୍ଧାର ଟିକେ ଛାଡ଼ୁଛି, ଆପଣମାନେ ଦେଖୁଛନ୍ତି। ଇଏ ଯେଉଁ ଲାଇଟ୍, ଇଏ ବି ଗୋଟେ ଲାଇଟ୍ ଅଛି। ଏଇଟା ଯେଉଁ ଷ୍ଟାଣ୍ଡ, ଏଇଟା ମାଇକ୍। ବର୍ତ୍ତମାନ କିଛି ମାଇକ୍ ଆଣିନି, ଏଇ ମାଇକ୍ରେ ମୁଁ କାମ ଚଳିବ। ତାପରେ ଦେଖିବା କିଛି ଆଣିବା ପାଇଁ। ଏ ଲାଇଟ୍ ଦେଖୁଛନ୍ତି, ଇଏ ଲାଇଟ୍ ପାଇଁ ମୁଁ ପ୍ରୋସେସିଂ ଚାଲିଛି। ତାପରେ ଉପରେ ବି ଲାଇଟ୍ ଲାଗିବ। ଆଉ ଅଲଗା କିଛି ପ୍ଲାନିଂ ଚାଲିଛି ବହୁତ ଜୋରସୋରରେ। ସେ ପ୍ଲାନିଂ କେବେ ସକ୍ସେସ୍ ହେବ ଭାଇ, ମୁଁ ଜାଣିପାରୁନି। ନିଶ୍ଚିନ୍ତ ସକ୍ସେସ୍ ହେବ ବୋଲି ମୋର ଆଶା, ଭରସା। ଆଉ କଠିନ ପରିଶ୍ରମ ବି କରିବା, ଆଗକୁ ବଢ଼ିବା ପାଇଁ ପୁରା ଜିନ୍ ଜାନ୍ ସାଥିରେ କାମ କରିବା। ଆଉ ମନେ ରଖୁଥାନ୍ତୁ ସାଙ୍ଗମାନେ, ସୋସିଆଲ ମିଡ଼ିଆ ଆଜିକା ଡେଟ୍ରେ ମୋଷ୍ଟ ପାୱାରଫୁଲ୍। ସେଇ ସୋସିଆଲ ମିଡ଼ିଆ ଲୋକଙ୍କୁ ଉପରକୁ ଉଠାଇ ପାରିବ, ସେଇ ସୋସିଆଲ ମିଡ଼ିଆ ତଳକୁ ବି ଖସେଇ ଦେଇପାରିବ। ସେଇ ସୋସିଆଲ ମିଡ଼ିଆ ନାମ, ଫେମ୍, ଗାଡ଼ି ଘୋଡ଼ା ଇତ୍ୟାଦି ଦେଇପାରିବ। ସେଇ ସୋସିଆଲ ମିଡ଼ିଆ ଜୀବନକୁ ତଳି ତଳନ୍ତ ମାଟି କରିଦେଇପାରିବ। ସେଥିପାଇଁ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ସୋସିଆଲ ମିଡ଼ିଆରେ ଯୋଡ଼ି ହୁଅନ୍ତୁ, କିନ୍ତୁ ନିଜକୁ ସମ୍ଭାଳିକିରି। ଜୟ ହିନ୍ଦ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓକୁ ମୁଁ ଆସିବି ଆଉ ଗୋଟେ ବ୍ଲଗିଂକୁ ନେଇକିରି। ଜୟ ହିନ୍ଦ।